ଆଉ ଗାଈ ଆଜି ଆମେ ନିଆଳି ମହୋତ୍ସବ ପୁଣି ଥରେ ଆଇଲୁ ସେଇ ଗାଡ଼ି ସେଇ ମଣିଷ ମାଟିର ମଣିଷ ଆଜି ଗୋଟେ ନୂଆ ମଣିଷ ସିଏ ପଛରେ ବଇଛି ତାକୁ ଦେଖେଇ ହବନି ଭାରି ଅସୁବିଧା ହେଇଯିବ ନା ନା ଶାଢ଼ୀ ଅନେଇବା କଥା ନୁହଁ ବୁଲିକି ପଳେଇ ଆସିବା ହଁ ବୁଲିକି ଆସିବା ମାନେ ଯିବାନି ଏଇଠି ଏବେ ଏଣ୍ଟ୍ରି ଗେଟ୍ ହେଇଗଲା ଗେଟ୍ ତ ଦେଖିପାରୁଥିବ ଆଉ କ'ଣ ଦେଖିବି ଆମକୁ ହେଇଟା ସାଇଡ୍ କରିଦେଉଛି ସେଇଠି ନା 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 ଆଜିର ମୁଖ୍ୟ ଆକର୍ଷଣ କିଏ ହେଇ ଭିତରେ ରଖିଥିଲା ହବନି ଭାଇ ଗାଡ଼ିରେ କିଛି କାଗଜ ପତ୍ର ନାହିଁ ଭାବିବ ସିକ୍ୟୁରିଟି ପ୍ଲେଟ୍ ଭଳିଆ 10 ଥର ଭାବିବ କାହିଁ ଗାଡ଼ିରେ ହାତ ମାରୁଛି ନା ନା ତାକୁ ଭିତରେ ବସିକି IAC ସହିତ କଥା ହେଇକି ରଖିଲେ ହନ୍ତା ତା ଭିତରେ ଗାଡ଼ି କୋଉଠି ରଖିବେ କମ୍ ଲୋକ ଅଛନ୍ତି ନୁହଁ ହେଲେ ସେଠି ହେଲେ ଅଧିକା ଲୋକ ଥିଲା ବହୁତ କମ୍ ଲାଗୁଛି ସେ ଆଠରୁ ଅଧିକ ଥିଲେ ଏବେ କମ୍ ଲାଗୁଛି ବହୁତ କମ୍ ସେଦିନ ଭାଇ ଆମେ 2 ଥର ବାଡ଼ ହେଲେ ନୁହଁ ଗଲା ବେଳକୁ ଥରେ ହେଲେ ନା 3 ଥର 3 ଥର ହେଲେ ଗଲା ବେଳକୁ ତୁ ଥରେ କଲୁ ମୁଁ ଥରେ କଲି ତାପରେ ଲାଷ୍ଟକୁ ବାଇକ୍ ବେଳେ ଗୋଟେ ହେଇଗଲା ବାଇକ୍ ବାଟ କେତେ ଆଡ଼େ ପୁଣି 2-3ଟା ଗେଟ୍ କରିଥିଲେ ସେଠି ଯୋଉ ଗେଟ୍ ଭିତରେ ପହଞ୍ଚି ବାହାରିଲା ମତେ ଲାଗିଲା ସେପଟେ ବୋଲି ଆମେ ଅରୁଆ ଡାଲମା ଖାଇକିରି ବସି ଅରୁଆ ଡାଲମା ଭିତରେ ଆମର ସମ୍ପର୍କଟା ବହୁତ ବଡ଼ ସମ୍ପର୍କ ଯାହା ରେସ୍ ଦବ ନା ଅଧିକା ତେଲ ଖାଇବନି ଯାହା ବି ହେଲେ କିଛି ଦେଖା ଯାଉନି ସେତିକି ବଡ଼ କଥା ଆଗକୁ ବଢିବା ଯୋଉଭଳି ଭାବରେ ଆମେ ସମସ୍ତେ ଜାଣିଛେ ଯେତେବେଳେ ଆମ ପାଖରେ ଆମ ଅଗଣରେ ଆମର ମୁଖ୍ୟ ଅତିଥି ତଥା ସମସ୍ତ ବରଣୀ ଅତିଥି ମାନେ ପହଞ୍ଚି ସାରିଛନ୍ତି ତାଙ୍କୁ ଅପେକ୍ଷା କରିବା ଆଜ୍ଞା ଆମ ପରମ୍ପରାରେ ନାହିଁ ଆଉ ଡେରି ନକରି ପାଖାପାଖି ହେଲା ସେଇଠୁ ନା ନା ଏଉଠୁ ଜୁମ୍ କଲେ ହଉଛି ବହୁତ ସ୍ୱାଗତ ଜଣାଇବା ଆଜ୍ଞା ଟିକେ ତାଳି ହବ ଦରକାର ଯେତେବେଳେ ଯାହାଙ୍କର ସହଯୋଗ ସହିତ ଯାହାଙ୍କର ସହିତ ଏତେ ସୁନ୍ଦର ଭାବରେ ଆପଣମାନେ କାର୍ଯ୍ୟକ୍ରମକୁ ପ୍ରତି ବର୍ଷ ଏଠି ଉପଭୋଗ କରି ଆସୁଛନ୍ତି ଗୋଟେ ନୂଆ ଏକ୍ସପିରିଏନ୍ସ ନୂଆ ଅନୁଭୂତିର ସହିତ ଘରକୁ ଫେରୁଛନ୍ତି ଆଜ୍ଞା ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହବା ଦରକାର ନା ନା ଏକା ଥରେ କି ଭିଡ଼ିଓ କଲ୍ ଖରାପ ଲାଗେ ମୋ ପୁଅ ଆଇଥିଲେ ମୁଁ ତା ପାଇଁ ଖେଳଣା କିଣିଥାନ୍ତି ସିଏ ମୋ ପାଇଁ ଅଲଗା କିଛି କିଣି ଦେଇଥାନ୍ତା ଆଉ ସମ୍ମୁଖରେ ଭିକ୍ଷା ପ୍ରାର୍ଥନା କରିଥାଉ କାର୍ଯ୍ୟକ୍ରମକୁ ଆଗେଇ ନେଇଯିବାର ଅନୁରୋଧରେ ଚାହିଁବି କ'ଣ କହିବ ଆମେ ଲାଷ୍ଟ ବୁଲି ବୁଲି ଆସି ଏଇଠି ପହଞ୍ଚିଲୁ କ'ଣ କହିବ କିଛି ଆଗକୁ ଆସିବେ ପ୍ରତିଭା ପ୍ରଜ୍ୱଳନ ସାହାଯ୍ୟରେ ମହାପ୍ରଭୁଙ୍କର ସାମ୍ନାରେ ବର୍ତ୍ତମାନ ବୁଲି ବୁଲି ଆସି ସେଇଠି ପହଞ୍ଚିଲୁ ପୁଣି କ'ଣ କରିବ ପୁଣି ବୁଲିବା ବୁଲ ଆଉ ନିଶ୍ଚିତ ଭାବରେ ଚାଲ କୋଉଠି ଗୋଟେ ରହିଲେ କ'ଣ ଖାଆନ୍ତି ଭଲ ହୁଅନ୍ତା ଆଇସ୍କ୍ରିମ୍ ଗୋଟେ ଖାଇବ ପାର୍ଥକ୍ୟ କରିଦେବି
ଆମେ ବୁଲି ବୁଲି ଆସିଲା ପରେ ଲାଷ୍ଟକୁ ହୋଟେଲରେ ଏଇନା ବିରିୟାନୀ ଖାଇକି ଯିବୁ କାହିଁକିନା ସେଠି କିଛି ଭଲ ମିଳିଲାନି। ହେଲେ ଗୋଟେ ଜିନିଷ ଦେଖ ମୋ ଗ୍ରେଭି ଆ ଗ୍ରେଭି ପୁରା ଅଲଗା ହେଲେ ମୁଁ ଟିକେ ଭିତରିଆ କିଛି କ'ଣ ଅଛି